ଆରେ ମହାନ୍ତ ବାବୁ ଆଉ ଲାଉ ଗୋଟେ ଦବ ନା? ଲାଉ ଆଜ୍ଞା। ଦବା ଦବା। ଓହୋ ମହାନ୍ତ ବାବୁ ଆଜି ପୁରା ଫୁଲ ମୁଡରେ ଅଛନେ। ଓ ଚାଲ ଚାଲ। ଓ ଏ ବଟଟା ମତେ ଦେବେ। ୟେସ୍ ଦିଅ ଦିଅ ମହାନ୍ତ ବାବୁ। ନା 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 ଆଜ୍ଞା ଏଟା ତୁମ ପାଇଁ ନୁହେଁ, ଏଟା ଆମର ଡକ୍ଟର ସାହେବ ନେବେ। ସେ ଓହୋ ଏଟା ବୋଧେ ମତେ ଦେବେ। ହଁ ମହାନ୍ତ ବାବୁ ହଁ ଦିଅ ନା ମହାନ୍ତ ନା ବାବୁ। ନା ନା ଏଟା ଆମର ଏନଏମ୍ ଦିଦି ନେବେ। ସେ ବହୁତ ଦିନ ହେଲା ରିକ୍ୱେଷ୍ଟ କରୁଛନ୍ତି ଏନଏମ୍ ଦିଦି। ହଁ ହଁ ମହାନ୍ତ ଏଇଟା ମୋ ପାଇଁ କି ମହାନ୍ତ ବାବୁ? ହଁ ଦିଅ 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 ମହାନ୍ତ ବାବୁ ବହୁତ ଦୟାଳୁ ମହାନ୍ତ ବାବୁ। ମହାନ୍ତ ନା ବାବୁ ନା ନା ଏଇଟା ଆମର ସିଏଚଓ ମ୍ୟାଡାମ ନେବେ। ତାଙ୍କୁ ଦବା ଦବା ଆସୁଛନ୍ତି ନା ଆପଣଙ୍କୁ ଦବା ଗୋଟେ ଅସୁବିଧା କିଛି ନାହିଁ। ଏଇ ନାଉଟା ନିଅ, ଏଇଟା ମୋ ମହାନ୍ତ ବାବୁ ୱାର୍ଡର ସବୁଠୁ ବେଷ୍ଟ ନା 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 ଏଟା ଆଜ୍ଞା ମନେରେ ଆପଣ ବହୁତ ଖୁସି ହଉଥିବେ। ଆଜ୍ଞା ଏଇଟା ଏଟା ପୁରା ଫ୍ରେଶ ମାଲଟା, ଖାଲି ତଳଟା କାଟିଦେଇ ଆପଣ ଖାଇଦେବେ। ଏଟା ତ ପଚି ଯାଇଛି ନା ନା କଣ? ନା ସେଟା ବାହାରୁ ଦେଖାଉଛି, ଭିତରେ ମାହାତ ବାବୁର ମାଲ ପୁରା ଫ୍ରେଶ ଚଖା ମାଲ। ୟାକୁ ଖାଇବେ ମାହାତ ବାବୁ ଭଳିଆ ବଢି ହବ, ଆଜ୍ଞା ଦିମାଗ ହବ। ଆଜ୍ଞା ଥାଉ ମହାନ୍ତ ବାବୁ ନା ଥାଉ ଥାଉ ଆପଣ ଥାଉ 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 ଖାଉନ ଆପଣ ଖାଉନ। ଏଇ ତ ଆପଣ ରାଗୁଛନ୍ତି ଆଉ ନା ନା ମୁଁ ରାଗୁନାହିଁ ଆପଣଙ୍କର ଇଚ୍ଛା ଅଛି କିନ୍ତୁ ଆପଣ ନାଇଁ ନାଇଁ କହୁଛନ୍ତି। ଦେବା ଦରକାର ଆଜ୍ଞା ଘରକୁ ପହଞ୍ଚେଇବେନି ଜମା ନାହିଁ।